ଲୁଣ ଡବାରେ ରଖି ଦିଅନ୍ତୁ ଏହି ଗୋଟିଏ ଜିନିଷ। ଟଙ୍କା ଗଣି ଗଣି ଥକିବେ। ସ୍ୱାସ୍ଥ୍ୟ ଆପଣଙ୍କର ବାରମ୍ବାର ଖରାପ ରହୁଛି। ମନ ଭିତରେ ଆପଣଙ୍କର ଅଶାନ୍ତି ମଧ୍ୟ ଲାଗି ରହୁଛି। ଧନର ଅଭାବ ରହୁଛି ତ ଆଜି ଆପଣଙ୍କୁ ଏଭଳି ପ୍ରତିକାରଟିଏ କହିବୁ। ସାଧାରଣ ଲୁଣଟିଏ ମଧ୍ୟ ଆପଣଙ୍କର ଜୀବନର ସମସ୍ତ ସମସ୍ୟାକୁ ଦୂର କରିଦେବ। କିଭଳି ଭାବରେ ଲୁଣକୁ ବ୍ୟବହାର କରିବେ ଚାଲନ୍ତୁ ଦେଖିବା। ଆପଣ ଲୁଣ ଡିବାରେ ଏଭଳି ଗୋଟିଏ ଜିନିଷ ରଖିବେ ଯାହା ଆପଣଙ୍କ ଧନକୁ ମଧ୍ୟ ଦ୍ୱିଗୁଣିତ କରିବ। ଆପଣ ଜାଣିଥିବେ ଲୁଣ ନଥିଲେ ଖାଦ୍ୟରେ କିଛି ବି ସ୍ୱାଦ ନଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ର ଓ ସୂର୍ଯ୍ୟର ପ୍ରତୀକ ହେଉଛି ଲୁଣ। ଲୁଣ କେବେ ହେଲେ ଷ୍ଟିଲ କିମ୍ବା ଲୁହା ଡବାରେ ଆପଣ ରଖିବେ ନାହିଁ, କାହିଁକି ନା ଶନି ଚନ୍ଦ୍ରମା ବିରୋଧରେ ଘରକୁ ଆପଣଙ୍କର ବିପଦ ଆସିଥାଏ। ରୋଗ ଓ ଶୋକର କାରଣ ହୋଇଥାଏ। ଯଦି ଆପଣ ଷ୍ଟିଲ ଓ ଲୁହା ଡିବାରେ ଲୁଣ ରଖନ୍ତି, ଚନ୍ଦ୍ରମା ହେଉଛନ୍ତି ଶନିଙ୍କ ବିରୋଧୀ। ସେଥିପାଇଁ ଆପଣ କାଚ ଡିବାରେ ଲୁଣ ରଖନ୍ତୁ, ଏହା ଅତିଶୟ ଶୁଭ ହେବ। ଲୁଣ ଢାଳି ହୋଇଗଲେ ଅଶୁଭ ହୋଇଥାଏ, ଋଣ ଭାର ବଢିଥାଏ। ଲୁଣ ହାତ ଆପଣ କେବେ ବି ବସ୍ତ୍ରରେ ପୋଛନ୍ତୁ ନାହିଁ। ଯଦି ଆପଣଙ୍କର ପତ୍ରରେ ଲୁଣ ଦିଆଯାଇଛି ଆପଣ ନ ଖାଇ ପାରିଲେ ତେବେ ଛାଡିକି ଯାଆନ୍ତୁ ନାହିଁ, ଋଣ ବଢିବ। ଆପଣ ସେହି ଲୁଣରେ ପାଣି ଟିକେ ପକାଇ ଲୁଣ ପାଣି କରିଦିଅନ୍ତୁ। କାହା ହାତକୁ କେବେ ଲୁଣ ବଢାଇବେ ନାହିଁ। ତଳେ ଲୁଣ ଡିବା ଥୋଇ ଦିଅନ୍ତୁ। ଲୁଣରେ ଘର ପୋଛିଲେ ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି। ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଯଦି ଆପଣଙ୍କର ମାନସିକ ଚିନ୍ତା ରହିଛି ତାହେଲେ ଲୁଣକୁ 11 ଥର ମୁଣ୍ଡରେ ବୁଲାଇ ହାତ ଧୋଇ ଦିଅନ୍ତୁ। ମାନସିକ ଚିନ୍ତା ଦୂର ହେବ। ମାତ୍ର 21 ଦିନ ଏଭଳି ଭାବରେ କରନ୍ତୁ। ଲୁଣ ଡିବାରେ ଆପଣ 4ଟି ଲବଙ୍ଗ ରଖିଦିଅନ୍ତୁ। ଯେହେତୁ ଲୁଣ ହେଉଛନ୍ତି ଶୁକ୍ର, ଲବଙ୍ଗ ହେଉଛନ୍ତି ଶନି। ଶୁକ୍ର ଶନି ବନ୍ଧୁ। ଶୁକ୍ର ଶନିଙ୍କର ମିଳନ ହେତୁ ଆପଣଙ୍କର ଘରେ କେବେ ବି ଧନର ଅଭାବ ରହିବ ନାହିଁ। ଯଦି ଯିଏ ବହୁତ ରୋଗରେ ପଡିଛନ୍ତି ଆପଣ ତାଙ୍କ ମୁଣ୍ଡ ତଳେ ସିନ୍ଧା ଲୁଣ କାଗଜରେ ଗୁଡାଇ ରଖିଦିଅନ୍ତୁ। ଦେଖିବେ ତାଙ୍କୁ ରୋଗରୁ ଆସ୍ତେ ଆସ୍ତେ ଉପଶମ ମିଳିବ।